ସାଙ୍ଗ ବ୍ୟବସାୟୀଙ୍କ ବିଶାଳ ନେଟୱାର୍କ। ଆନ୍ତଃ ରାଜ୍ୟ ଡିଲ୍ ହେଉଛି ବେଆଇନ ଭାଙ୍ଗ। ଭାଙ୍ଗ ମାୟାଜାଲରେ ଏବେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ଜିଲ୍ଲା, ଯାହାର ଏକ ଆନ୍ତଃ ରାଜ୍ୟ ନେଟୱାର୍କକୁ ଧରିଛି କଟକ ଜିଲ୍ଲା ଅବକାରୀ ବିଭାଗ। ବିହାର ବେଗୁସରାଇରୁ ରାଜଧାନୀ ଭୁବନେଶ୍ୱରକୁ ଟ୍ରକ୍ କଣ୍ଟେନରରେ ଚାଲାଣ ହେଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ଭାଙ୍ଗ। ଖବର ପାଇ କଟକ ଜିଲ୍ଲା ଟାଙ୍ଗୀ ଟୋଲ୍ଗେଟ୍ ନିକଟରେ ଅଚାନକ ଚଢ଼ାଉ କରିଥିଲା ଅବକାରୀ ବିଭାଗ। କଣ୍ଟେନର ଦେଖି ଅବକାରୀ ବିଭାଗର ଉଡ଼ି ଯାଇଥିଲା ହୋସ୍। ଭିତରେ ଥିଲା ବସ୍ତା ବସ୍ତା ବେଆଇନ ଭାଙ୍ଗ। ପାଖାପାଖି 60 କ୍ୱିଣ୍ଟାଲ ଭାଙ୍ଗ ଜବତ କରିବା ସହ ଚାଲାଣ କରୁଥିବା ଦୁଇ ଜଣ ଗିରଫ ହୋଇଛନ୍ତି। ଜବତ ଭାଙ୍ଗର ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା ବୋଲି କଟକ ଜିଲ୍ଲା ଅବକାରୀ ଏସ୍ପି କହିଛନ୍ତି। ଏମାନେ ବିହାର ବେଗୁସରାଇ ଜିଲ୍ଲାରୁ କି ଅନ୍ୟ ଏମିତି ଜାଗାରୁ ଭାଙ୍ଗ ଆଣିକି ଚୋରାରେ ଆମର ଯେଉଁ ବିଭିନ୍ନ ଚୋରା ସ୍ଥାନରେ ଏହାକୁ ସପ୍ଲାଏ କରୁଛନ୍ତି। ଆଉ ଆମର ତଦନ୍ତ ଜାରି ରହିଛି ଯେ ବାଳକାଠିରେ କେଉଁ କେଉଁ ଭାଙ୍ଗ ଲାଇସେନ୍ସ ଏହାକୁ ମଗେଇଥିଲେ ବାଳିଅନ୍ତା ବାଳକାଠି ଭୁବନେଶ୍ୱର ଜିଲ୍ଲାରେ, ସେଇଟା ବି ଆମର ତଦନ୍ତ ପରିସରଭୁକ୍ତ ଅଛି। ଆଉ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ଇନ୍ ଡ୍ୟୁ କୋର୍ସ ଅଫ୍ ଟାଇମ୍। ବର୍ତ୍ତମାନ ତ ଯେଉଁ ଆମେ ଧରା ପଡ଼ିଛି ଯେଉଁ କଣ୍ଟେନର ମାଲିକ ଯିଏ ଅଶୋକ ପାଶୱାନ, ସେ ବିହାର ମୂଳ ବାସିନ୍ଦା କିନ୍ତୁ ସେ ଭୁବନେଶ୍ୱର ବାଳକାଠି ଅଞ୍ଚଳରେ ରହିକି ଏଇ ଜିନିଷଟାକୁ ସେ ଆଗରୁ ବି 2 ବର୍ଷ ତଳେ ଆମର ମୋବାଇଲ ଟିମ୍ କଟକ ଜିଲ୍ଲା ମୋବାଇଲ ଟିମ୍ ଦ୍ୱାରା ସେ ଆରେଷ୍ଟ ହୋଇଥିଲେ। ସେଦିନରୁ ଆମର ସ୍କାନରରେ ବି ଥିଲେ ଆଉ ଆଜି ସେ ଧରା ପଡ଼ିଛନ୍ତି। ଆଉ ସେ ଏଇଭଳିଆ କାରବାର କରି ଆସୁଛନ୍ତି ଆଉ ରାକେଟରେ ବି ସମ୍ପୃକ୍ତ ଅଛନ୍ତି ଆଉ ଯେଉଁମାନେ ବି ଏହାଦ୍ୱାରା ଅଛନ୍ତି ତାଙ୍କୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ବେଆଇନ ନିଶାଦ୍ରବ୍ୟ ଡିଲ୍ର ଆନ୍ତଃରାଜ୍ୟ ଲିଙ୍କ୍ କିଛି ନୂଆ ନୁହେଁ। ଏବେ ବି ଗଞ୍ଜେଇ, ବ୍ରାଉନ୍ ସୁଗାର ଓ ନକଲି ବିଦେଶୀ ମଦର ଆନ୍ତଃରାଜ୍ୟ ଡିଲ୍ ହେଉଛି। ହେଲେ ଏପର୍ଯ୍ୟନ୍ତ ଏହି ବେଆଇନ ନିଶା ମାଫିଆର ପାତଶାହକୁ ଧରିପାରିନି ରାଜ୍ୟର ଅବକାରୀ ବିଭାଗ ଟିମ୍। କେବଳ ଚାଲାଣକାରୀ ଓ ଗାଡ଼ି ଚାଳକ ଚଢ଼ାଉ ସମୟରେ ଗିରଫ ହେଉଛନ୍ତି। ବର୍ତ୍ତମାନ ବେଆଇନ ଭାଙ୍ଗ ଚାଲାଣ ସମୟରେ ଗିରଫ ହୋଇଥିବା ଦୁଇ ଜଣ ଚାଲାଣକାରୀଙ୍କ ମଧ୍ୟରେ ଜଣେ ଟ୍ରକ୍ ଡ୍ରାଇଭର ହୋଇଥିବା ବେଳେ ଅନ୍ୟ ଜଣେ ଖଲାସୀ ବୋଲି ଜଣାପଡ଼ିଛି। ତେବେ ଏମାନେ ଭୁବନେଶ୍ୱରରେ କାହା ପାଖକୁ ଏହି ଭାଙ୍ଗ ନେଇ ଯାଉଥିଲେ? ରାଜଧାନୀରେ କିଏ ଏମାନଙ୍କର ଗଡ୍ଫାଦର? ରାଜ୍ୟର କେଉଁ ଅଞ୍ଚଳକୁ ଏହା ଚାଲାଣ ହେଉଥିଲା ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଥିବା ବେଳେ ଚାଲାଣକାରୀ ମଧ୍ୟ ନିଜ ଗଡ୍ଫାଦର ସମ୍ବନ୍ଧରେ ମୁହଁ ଖୋଲୁନାହାନ୍ତି। ବିହାର ଜଙ୍ଗଲ ଏରିଆରେ ଏଇଟା କୋଉ ଜାଗାରେ ସପ୍ଲାଇ ହେଇଥାନ୍ତା? ଭୁବନେଶ୍ୱରରେ ବିହାର ରାଜ୍ୟର ମୁଖ୍ୟ ମାଲିକ କିଏ? ଭୁବନେଶ୍ୱର ରାଜ୍ୟର ମାଲିକ କିଏ? ନିକଟରେ ପହଞ୍ଚି ପାରିବ ତ ଅବକାରୀ ବିଭାଗ? ଏହାକୁ ରୋକିବାରେ ସଫଳ ହେବ ତ ବିଭାଗ, ଯାହା ଏବେ ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।